ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତାର ସବ୍ ଜୁନିୟର ବିଭାଗରେ କାଂସ୍ୟ ପଦକ ପାଇ ଓଡ଼ିଶାକୁ ଗୌରବାମୟ କରିଥିବା ଜିଜ୍ଞାସୁ ସାଇକିରଣ ପ୍ରଧାନଙ୍କୁ ପୁରୀରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଛି। ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ ସଭାଗୃହରେ କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ବଡି ବିଲ୍ଡର ଅଶୋକ ମହାପାତ୍ର, ଶିକ୍ଷାବିତ୍ ରଞ୍ଜୁବାଳା ରାଉତ, ବିବେକାନନ୍ଦ ପ୍ରଧାନ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆରତୀ ତ୍ରିପାଠୀ, ଶ୍ୟାମଲ କୁଣ୍ଡୁ, ଟେନିସ୍ ତାରକା ଅଭିଜିତ ମହାନ୍ତି ଓ ବିଶ୍ୱଜିତ ମହାନ୍ତି ଅତିଥି ଭାବେ ଯୋଗଦେଇ ଟେନିସ୍ ଖେଳର ବିକାଶ ପାଇଁ ଉନ୍ନୟନ ପରିଷଦ ସମସ୍ତ ସହଯୋଗ ଦେବେ ବୋଲି ଘୋଷଣା କରିଥିଲେ। ଟେବୁଲ ଟେନିସ୍ ସଂଘର ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ, ରୋବୋଟ୍ସ କ୍ଲବ, ପୁରୀ ସେବା ସମିତି, ପୁରୀ ଜିଲ୍ଲା ଚେସ୍ ଆସୋସିଏସନ, ଗୁଣ୍ଡିଚା ବିହାର ଉନ୍ନୟନ ପରିଷଦ ପ୍ରଭୃତି ଅନେକ ଅନୁଷ୍ଠାନ, ସରସ୍ୱତୀ ମହାନ୍ତି, ସୁଲୋଚନା ମିଶ୍ର, ସୋନାଲି ମହାନ୍ତି, ଜ୍ୟୋତିରାଣୀ ମହାନ୍ତି, ରମେଶ ରଥ, ରବୀନ୍ଦ୍ର ମିଶ୍ର ପ୍ରମୁଖ ଖେଳାଳୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। मुख्य उद्देश्य है जिज्ञासु साइकिरण प्रधान जे कि ओडिशार सर्वकनिष्ठ खेला हिसाब से बॉयज अंडर 15 टीम इवेंट रे से ओडिशा का प्रथम ब्रोंज मेडल जितबार सौभाग्य अर्जन करछि। आम पुरी जिला टेबल टेनिस एसोसिएशन तथा अन्य किसी संघर सहयोग आज आम संबर्धित अब बर्तमान आगे कौटी खेल जीवार अच्छे बाहर